ଘରେ ଗୃହପାଳିତ ପଶୁ ମରିଗଲେ କ'ଣ କରିବେ? ଗୃହପାଳିତ ପଶୁ, ପକ୍ଷୀ ଏ ଯଦି ସବୁ ରଖିଛନ୍ତି, ପକ୍ଷୀ ବି ମରିଗଲେ କ'ଣ କରିବେ? କାହିଁକି ମରିଯାଆନ୍ତି ବେଳେବେଳେ? ବହୁତ ଆମେ ଗାଈ ରଖିଥାଉ, ଗୋରୁ ଗାଈ ଛେଳି ମେଣ୍ଢା ୟାକୁ ସବୁ ରଖିଥାଉ, ବେଶୀ ଗାଈ ବି ରଖିଥାଉ, ପକ୍ଷୀମାନଙ୍କୁ ବି କିଛି ବ୍ୟକ୍ତି ବି ରଖିଥାନ୍ତି, ସବୁଠୁ କୁକୁର ବି ବହୁତ ରଖିଥାନ୍ତି, ଘର ପାଖରେ ରହିଥାନ୍ତି, ବୁଲା କୁକୁର ରେଗୁଲାର ଆସି ଖାଆନ୍ତି, ଆଉ କିଛି ଘରେ ମଧ୍ୟ ରଖିଥାନ୍ତି, ବିଭିନ୍ନ ପ୍ରକାର କୁକୁର କିଣିକି ସବୁ ରଖିଥାନ୍ତି। ଏମାନଙ୍କର ସବୁ ଏନର୍ଜି, ଏମାନଙ୍କର ଭାଇବ୍ରେସନ୍ ଆପଣଙ୍କ ସହିତ କନେକ୍ଟ ଥାଏ, ଆପଣଙ୍କ ପାଖରୁ ସେ କିଛି ନିଅନ୍ତି ଏନର୍ଜି, ତାଙ୍କର ଏନର୍ଜି କିଛି ଆପଣଙ୍କ ପାଖକୁ ଆସେ, ଯେତେବେଳେ ବଡି ଟଚ୍ ହୁଏ ଖାଇବାକୁ ହୁଏ, ଆଉ ଏମାନେ ସବୁ ବୁଝିପାରନ୍ତି, କାରଣ ମନୁଷ୍ୟ ବି ଗୋଟେ କୁହନ୍ତି ରିଜିନାଲ୍ ଆନିମାଲ୍, ବୁଦ୍ଧି ବିଚାର ସମ୍ପନ୍ନ ଗୋଟେ ପଶୁ ମଧ୍ୟ ମଣିଷ, ଯେହେତୁ ତା'ର ଉଚ୍ଚ ଚିନ୍ତାଧାରା ଅଛି, ତେଣୁ ଉଚ୍ଚ କାର୍ଯ୍ୟ କରୁଛି, କଥା ତାକୁ ଭଗବାନ ଦେଇଛନ୍ତି କମ୍ୟୁନିକେଟ୍ କରିବାର ଶକ୍ତି, କିନ୍ତୁ ସେମାନଙ୍କ ପାଖରେ ଅଛି, ସେମାନଙ୍କ ଭିତରେ ବି କମ୍ୟୁନିକେସନ୍ କରିଥାନ୍ତି, ଆଉ ସେମାନଙ୍କ ଭିତରେ ବୁଦ୍ଧି ଥାଏ, ଏତେ ବି ଅନୁନ୍ନତ ନୁହନ୍ତି, ବୁଝିପାରନ୍ତି, ଜାଣିପାରନ୍ତି, ତା'ର ମାଲିକକୁ ସେ ବୁଝି ବି ପାରନ୍ତି। ଏଣୁ କୁହାଯାଏ ଯେ କୁକୁରମାନେ ବହୁତ ଜଲ୍ଦି ବୁଝିପାରନ୍ତି ତା'ର ମାଲିକର କେମିତି କ'ଣ ମୁଡ଼୍ ଅଛି, ତାକୁ ଖୁସି କରିବାକୁ ବି ଚାହାନ୍ତି, କଥା ବି ବୁଝିପାରନ୍ତି। କୁକୁରମାନଙ୍କର ସେମାନଙ୍କର ଗୋଟେ ସିକ୍ସ ସେନ୍ସ ଷ୍ଟ୍ରଙ୍ଗ ଥାଏ, କୁକୁର ବିଲେଇଙ୍କର ମଧ୍ୟ ଥାଏ, ସେମାନେ ବି ବୁଝିପାରନ୍ତି। ଘରକୁ ସବୁ ଚାରିଆଡ଼େ ଘରକୁ ଯେତେବେଳେ ସବୁ ସ୍ପିରିଟ୍ ମାନେ ଆସନ୍ତି, କୁହାଯାଏ ଯେ ସ୍ପିରିଟ୍ ଚାରିଆଡ଼େ ସବୁ ଥାଆନ୍ତି, କିଛି ହାର୍ମଫୁଲ୍ କିଛି ହାର୍ମଲେସ୍ର ଥାଆନ୍ତି, ଯଦି ଘରକୁ ଆସନ୍ତି ରାତ୍ରରେ ଏମାନେ ଜାଣିପାରନ୍ତି, ସେଥିପାଇଁ କି ଭୁକନ୍ତି, ଆଉ ସେମାନଙ୍କୁ ଗୋଡ଼ନ୍ତି, ଭଗେଇବାକୁ ଚେଷ୍ଟା କରନ୍ତି। କୁହାଯାଏ ଯେ ପଶୁପକ୍ଷୀମାନେ ଯେତେବେଳେ ମରିଯାଆନ୍ତି, ବେଳେବେଳେ ମରିଯାଆନ୍ତି, ମାଲିକର ଯଦି କିଛି ବିପଦ ଅଛି ସେ ବିପଦକୁ ସେ ନେଇକି ମରି ବି ଯାଆନ୍ତି। ଯେତେବେଳେ ଗୋରୁଟିଏ ମରିଗଲା, କୁହାଯାଏ ଯଦି ପଘାରେ ମରିଗଲା, ବେକରେ ଦଉଡ଼ି ବନ୍ଧା ହେଇଛି ମରିଗଲା, ଏଇଟା ବହୁତ ଘର ପାଇଁ କି ଅଶୁଭ ହେଇଥାଏ, ତା'ର ପ୍ରାୟଶ୍ଚିତ କରିବେ, ତା'ର ସବୁ ବିଧି ଅଛି, କୁଟା କାମୁଡ଼ିକି ମୌନ ରହିବେ, କିଛି ଅନ୍ନ ଭିକ ମାଗିକି ଆଣିକି ସେଇଥିରେ ଖାଇବେ, ଉପାସ ରହିବେ, ଭୂମିରେ ଶୋଇବେ, ଆଉ ତାକୁ ଭଲ ଭାବରେ ତା'ର ଶବକୁ ସଂସ୍କାର ମଧ୍ୟ କରିବେ। ଗୋରୁ ମରିଗଲେ, କୁକୁର ବି ସେମିତି ମରିଗଲେ, ଯାହାକୁ ପାଳିତ ପଶୁ ରଖିଛନ୍ତି ସିଏ ବି ମରିଗଲେ, ତାକୁ ପୋତିବେ କିମ୍ବା ପୋଡ଼ିବେ, ଯାହା ବି କଲେ ମୁଣ୍ଡ ଧୋଇକି ଗାଧେଇବେ, କିଛି ଗରିବଙ୍କୁ ଖାଦ୍ୟ ବାଣ୍ଟିଦେବେ, ସିଏ ବି ଗୋଟିଏ ଆତ୍ମା। ଗୋଟେ ମନୁଷ୍ୟ ବି ବହୁତ ଜ୍ୱନି ଦେଇକି ଆସିଥାଏ, ପକ୍ଷୀ ହେଇଥାଏ, ପଶୁ ହେଇଥାଏ, ତା'ପରେ ସେ ମନୁଷ୍ୟକୁ ଆସିଥାଏ ଭଲ କର୍ମ କଲାପରେ। ଯଦି ଗୋଟେ ମଣିଷ ଯଦି କୁକର୍ମ କରେ, ବହୁତ କୁକର୍ମ କରେ, ସିଏ ବି ପୁଣି ପଶୁ ଜ୍ୱନିକି ପୁନଃ ପୁଣି ଯିବ। ଏଣୁ ଗାଈ ଆଉ କୁକୁର ସେମାନେ ଟିକିଏ ଉନ୍ନତ, ସେମାନେ ମନୁଷ୍ୟ ସହିତ କନେକ୍ଟ ହେବାକୁ ପସନ୍ଦ କରନ୍ତି, ତେଣୁ ଯଦି ଆପଣ ପାଳିତ ରଖିଛନ୍ତି ସେମାନଙ୍କରୁ ବହୁତ କେୟାର ନେବେ। ଯଦି ସିଏ ମରିଗଲେ, ଯେମିତି ଘର ଲୋକ ମରିଗଲେ ଶୁଦ୍ଧ ଘର କରୁଛନ୍ତି, ସଂସ୍କାର କରୁଛନ୍ତି, ସବୁ ଖାଇବା ପିଇବା ଲୋକଙ୍କୁ ଦେଉଛନ୍ତି, କିମ୍ବା ତା'ର ସବୁ ଯେମିତି କରୁଛନ୍ତି ସେମିତି ଆପଣ କିଛି ନା କିଛି ବି କରନ୍ତୁ, କିଛି ଦାନ ବି କରିଦିଅନ୍ତୁ, ସେ ଆତ୍ମାର ସତ୍କାର ହେବ। ଯଦି ମରିଗଲା ନେଇକି ଏଠି ସେଠି ଏମିତି ଫିଙ୍ଗିବେ ନାହିଁ, ତା ଆତ୍ମାର କିଛି କରାଗଲାନି, ସେ ବି କଷ୍ଟ ଭଟକିବ। ଯଦି ତା'ର କିଛି କର୍ମଟିଏ କରିଦେବେ ମରିଗଲା ପରେ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ, ସେଇ ଆତ୍ମା ଆପଣଙ୍କୁ ଦେବ। ଆମ ଭିତରେ ଯେଉଁ ଆତ୍ମା, ତା ଭିତରେ ବି ସେଇ ଆତ୍ମା ଅଛି, କେବଳ ସ୍ୱରୂପଟା କୁକୁର ହେଇଯାଇଛି, ଗାଈ ହେଇଯାଇଛି, କିଛି ପଶୁ ହେଇଯାଇଛି, କିନ୍ତୁ ଆତ୍ମା ସବୁ ଆତ୍ମା ଗୋଟିଏ ଜାଗାରୁ ଆସିଛି, ପରମାତ୍ମା ପାଖରୁ। ତେଣୁ ଯେତେବେଳେ ପାଳିତ କରି ରଖିଛନ୍ତି, ତାକୁ ଏନ୍ଜୟ କରୁଛନ୍ତି ବା ଖୁସି ପାଉଛନ୍ତି, ତା ଦେହରୁ କିଛି ଖୁସି ଦେଉଛି, ସେଇଟା ଗୋଟେ ଏନ୍ଜୟମେଣ୍ଟ ହେଉଛି। ଯେତେବେଳେ ମରିଗଲା ଫୋପାଡ଼ି ଦେବେ କେମିତି, ନୃଶଂସତା ହେବ। ସେଥିପାଇଁକି ଯଦି ପାଳିତ ପଶୁ ରଖୁଛନ୍ତି, ବାନ୍ଧିକି ରଖନ୍ତୁ ନାହିଁ, ବାଡ଼ନ୍ତୁ ନାହିଁ, ଟର୍ଚର୍ କରନ୍ତୁ ନାହିଁ, ବହୁତ ସ୍ନେହରେ ରଖନ୍ତୁ, ଭଲ ଖାଇବାକୁ ଦିଅନ୍ତୁ, ଭଲରେ ରଖନ୍ତୁ, ଯଦି ଏଇଭଳି ରଖିବେ, ଆଦ୍ୱାରା କିଛି କ୍ଷତି ବି ହେବନି, ବହୁତ ଲାଭ ହୋଇଥାଏ, ଆପଣଙ୍କର ଦେଖିବେ ବହୁତ ଉନ୍ନତି ହେବ। ଗୋଟେ ଗୋଟେ ପଶୁ ଆସିଲେ ଘରର ବି ଉନ୍ନତି ହୋଇଥାଏ, ବହୁତ ଅସୁବିଧା ଦୂର ହୋଇଯାଇଥାଏ। ସେଥିପାଇଁ କି ଯଦି ବି ବୁଲା ଯିଏ ବୁଲୁଛନ୍ତି ବା ବାହାରେ ରହିବା କଥା, ପକ୍ଷୀ ସେ ନୀଳ ଆକାଶ ତଳେ ଉଡ଼ିଲେ ତାକୁ ଖୁସି ମିଳେ, ତାକୁ ଯଦି ପିଞ୍ଜରରେ ରଖିକି ବାନ୍ଧିକି ରଖିବେ ଆଉ ତାକୁ କଷ୍ଟ ହେବ, ସିଏ କିଛି ଉଡ଼ିବାର ଖୁସି ପାଇବ ନାହିଁ, ଆପଣଙ୍କୁ ବି କିଛି କଷ୍ଟ ମିଳିବ। ତାକୁ ମଝିରେ ଉଡ଼ିବା ପାଇଁ ଛାଡ଼ିବେ, ରଖନ୍ତୁ ବି ନାହିଁ, ପକ୍ଷୀକି ରଖିବା ଭଲ ନୁହେଁ। ଗୃହପାଳିତ ହେଉଛନ୍ତି ଗାଈ, ତାଙ୍କୁ ରଖିପାରିବେ ଆପଣ,
କିନ୍ତୁ ପକ୍ଷୀମାନଙ୍କୁ ଯଦି ବି ସେ ନେଚୁରାଲି ୱେରେ ଆସିକି ବସୁଛି ଖାଇବାକୁ ଦିଅନ୍ତୁ। ଆଉ ଯଦି ମରିକି ପଡ଼ିଗଲା ଆପଣଙ୍କ ଛାତ ଉପରେ କିମ୍ବା ଆପଣ ରେଗୁଲାର ଖାଇବାକୁ ଦେଉଛନ୍ତି ତାକୁ ବିସର୍ଜନ କରନ୍ତୁ, ଅର୍ଥାତ୍ ପୋତି ଦେବେ, ନହେଲେ ବାହାରେ ନେଇକି ପକାଇବେ, ଜଳାଇଦେବେ। ଏସବୁ କଲେ ଗୃହପାଳିତ ପଶୁଙ୍କୁ ଯଦି ଆପଣ ଯେମିତି ଗୋଟେ ଆତ୍ମା ଭାବିବେ, ମନୁଷ୍ୟ ଯେମିତି ସେମିତି ଆମ ସହିତ ଆମ ପରିବାରର ମେମ୍ବର ଅଛି, ଏଇଭଳି ଭାବିକି ମରିଗଲା ପରେ ଯଦି ସଂସ୍କାର କରିବେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।